ଡିଜିଜ୍ ଏକ୍ସ ଆଣିପାରେ ପରବର୍ତ୍ତୀ ମହାମାରୀ। ବ୍ରିଟେନର ଜୈନିକ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଗୋଟିଏ ଅଜଣା ରୋଗର ନାଁ ଦେଇଛି ଡିଜିଜ୍ ଏକ୍ସ। ଏହି ରୋଗ COVID-19 ଅପେକ୍ଷା ଆହୁରି ଭୟଙ୍କର ମହାମାରୀର କାରଣ ହୋଇପାରେ। ବ୍ରିଟେନର ଟିକା ଟାସ୍କଫୋର୍ସର ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରିଥିବା କେଟ୍ ବିହଙ୍ଗମ୍ କହିଛନ୍ତି ଯେ 1919-1920ର ବିନାଶକାରୀ ସ୍ପ୍ୟାନିଶ୍ ଫ୍ଲୁ ପରି ଏହି ନୂତନ ଭୂତାଣୁ ସମାନ କ୍ଷତି ସାଧନ କରିପାରେ। WHO ଅନୁଯାୟୀ ଡିଜିଜ୍ ଏକ୍ସ ଏକ ନୂତନ ଏଜେଣ୍ଟ ହୋଇପାରେ, ଜୀବାଣୁ ଭୂତାଣୁ କିମ୍ବା ଫଙ୍ଗସ୍ ଯାହାର କୌଣସି ଜଣାଶୁଣା ଚିକିତ୍ସା ପଦ୍ଧତି ନାହିଁ। ନିଜର ଉଦ୍ବେଗ ପ୍ରକାଶ କରି ବିହଙ୍ଗମ୍ କହିଛନ୍ତି 1918-1919 ଫ୍ଲୁ ମହାମାରୀରେ ବିଶ୍ୱର ଅତିକମ୍ରେ 50 ନିୟୁତ ଲୋକ ପ୍ରାଣ ହରାଇଥିଲେ, ଯାହା ପ୍ରଥମେ ବିଶ୍ୱଯୁଦ୍ଧରେ ମୃତ୍ୟୁ ସଂଖ୍ୟାର 2 ଗୁଣା। ଆଜି ପୃଥିବୀରେ ଉପଲବ୍ଧ ଭୂତାଣୁଗୁଡ଼ିକ ମଧ୍ୟରୁ ଗୋଟିଏ ଭୂତାଣୁ ସମାନ ସଂଖ୍ୟକ ମୃତ୍ୟୁର କାରଣ ହୋଇପାରେ। ଯଦି ବିଶ୍ୱକୁ ଡିଜିଜ୍ ଏକ୍ସ ଜନିତ ବିପଦରୁ ମୁକାବିଲା କରିବାର ଅଛି, ତେବେ ବିଶ୍ୱକୁ ବ୍ୟାପକ ଟିକାକରଣ ଅଭିଯାନ ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ରେକର୍ଡ ସମୟରେ ଏହି ଟିକା ଦେବାକୁ ପଡ଼ିବ ବୋଲି ସେ ଏକ ଗଣମାଧ୍ୟମକୁ କହିଛନ୍ତି। ବିଶେଷଜ୍ଞ ଜଣକ ଆହୁରି କହିଛନ୍ତି ଯେ ବୈଜ୍ଞାନିକମାନେ 25 ଭୂତାଣୁ ପରିବାର ଚିହ୍ନଟ କରିଛନ୍ତି, କିନ୍ତୁ ସେମାନଙ୍କର 1 ନିୟୁତରୁ ଅଧିକ ଅନାବିଷ୍କୃତ ଭାରିଆଣ୍ଟ ଥାଇପାରେ, ଯାହା ଗୋଟିଏ ପ୍ରଜାତିରୁ ଅନ୍ୟ ଏକ ପ୍ରଜାତି ଡେଇଁପାରେ। ସମଗ୍ର ବିଶ୍ୱରେ 20 ନିୟୁତ କିମ୍ବା ଅଧିକ ମୃତ୍ୟୁ ଘଟାଇଥିବା ସତ୍ତ୍ୱେ COVID-19 ମୁକାବିଲା କରିବା ଆମେ ସଫଳ ହୋଇଥିଲୁ। ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ଅଧିକାଂଶ ଲୋକ ଆରୋଗ୍ୟ ଲାଭ କରିବାରେ ସଫଳ ହୋଇଥିଲେ, କିନ୍ତୁ ଡିଜିଜ୍ ଏକ୍ସ ଇବୋଲାର ମୃତ୍ୟୁ ହାର ସହିତ ମିଳିମିଳା କରି ସଂକ୍ରମକ ଏହା ଶୀଘ୍ର କିମ୍ବା ବିଳମ୍ବରେ ସଂକ୍ରମଣ ଆରମ୍ଭ କରିପାରେ ବୋଲି ଶ୍ରୀମତୀ ବିହଙ୍ଗମ୍ କହିଛନ୍ତି। ଇବୋଲାରେ ମୃତ୍ୟୁହାର ପ୍ରାୟ 67% ଥିଲା ଏବଂ ବାର୍ଡ ଫ୍ଲୁ ଓ ମର୍ସ ପରି ଅନ୍ୟଗୁଡ଼ିକ ମଧ୍ୟ ବହୁ ସଂଖ୍ୟକ ଲୋକଙ୍କ ମୃତ୍ୟୁର କାରଣ ହୋଇଥିଲା। ମହାମାରୀଙ୍କ ସଂଖ୍ୟା କାହିଁକି ବଢ଼ୁଛି ବୋଲି ବିହଙ୍ଗମ୍ ମଧ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଜଗତୀକରଣ ଯୋଗୁଁ ଅଧିକରୁ ଅଧିକ ଲୋକ ସହରରେ ପ୍ରବେଶ କରୁଛନ୍ତି, ଯେଉଁଠାରେ ସେମାନଙ୍କର ଅନ୍ୟମାନଙ୍କ ସହ ଘନିଷ୍ଠ ସମ୍ପର୍କରେ ଆସୁଅଛନ୍ତି। ରୋଗ ସଂକ୍ରମଣରେ ଏହା ଗୋଟିଏ ବଡ଼ କାରଣ। ବିଶ୍ୱ ତାପନ, ଜଳବାୟୁ ପରିବର୍ତ୍ତନ, ଜଙ୍ଗଲ ନଷ୍ଟ ହେବା, ଆଧୁନିକ କୃଷି ପ୍ରଣାଳୀ ଏବଂ ଆର୍ଦ୍ରଭୂମି ନଷ୍ଟ ହେବା ହେତୁ ଭୂତାଣୁ ଗୋଟିଏ ପ୍ରଜାତିରୁ ଅନ୍ୟ ପ୍ରଜାତିକୁ ସଂକ୍ରମିତ ହୁଅନ୍ତି। ହୁ ପ୍ରଥମେ ମେ ମାସରେ ଏହାର ୱେବସାଇଟ୍ରେ ଡିଜିଜ୍ ଏକ୍ସ ବିଷୟରେ ଉଲ୍ଲେଖ କରିଥିଲେ।